ପରୀ ଅପହରଣ ହତ୍ୟା ଘଟଣା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଫିସ ଭିତରକୁ ଧସେଇ ପଶିଲା ବିଜେପି ମହିଳା ମୋର୍ଚ୍ଚା ଶିଶୁ ଅଧିକାର କମିଶନର ସଦ୍ୟବତୀ ପ୍ରଧାନଙ୍କ ନାଁରେ ନାରାବାଜି ହତ୍ୟାକାରୀଙ୍କୁ ଘଟ ଘୋଡ଼ାଉଥିବା ଅଭିଯୋଗ ରାୟଗଡ଼ ରଣପୁରରେ ଶିଶୁ କନ୍ୟା ସ୍ୱାତି ନିଖୋଜ ଘଟଣା ବଧିପାଟନା ଗାଁରେ ପୋଲିସ ସ୍ୱତନ୍ତ୍ର ଟିମ୍ର ତନାଘନା ଗତକାଲି ଘଟଣାସ୍ଥଳରେ ପଚରାଉଚରା କରିଥିଲେ ଏସ୍ପି ପ୍ରତ୍ୟୁଷ ଦିବାକର କେନ୍ଦ୍ରାପଡ଼ା ଆଇଟିଆଇ କର୍ମୀ ରଞ୍ଜନ ଦାସ ହତ୍ୟା ମାମଲା ସିବିଆଇ ତଦନ୍ତ ଦାବି ସହ ବିଧାୟକ ଅତନୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ଆର୍ଟିଆଇ କର୍ମୀ ଓ ପୋଲିସ ଧସ୍ତାଧସ୍ତି ଶିଶୁଭବନ ଛକରୁ ଉଠାଇ ନେଲା ପୋଲିସ ବାରମ୍ବାର ଗୁହାରୀ ସତ୍ୟ ଶୁଣିଲାନି ପ୍ରଶାସନ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆତ୍ମହତ୍ୟା ଉଦ୍ୟମ କଲେ ଜମିହରା ପ୍ରଜା ତାଳଚେର ସୋଲେଡ଼ ଗାଁର ସୁରେଶ ବେହେରା ଓ ପୁଅଙ୍କୁ ଉଠାଇ ନେଲା ପୋଲିସ ଅନୁଗୁଳ ପାଲହଡ଼ା ସନ୍ଧାର ଗାଁରେ ଅଭାବନୀୟ ଘଟଣା ଯୁବକଙ୍କୁ ଘରୁ ଡାକି ନେଇ ହତ୍ୟା କରାଯାଇଥିବା ଅଭିଯୋଗ ପୂର୍ବ ଶତ୍ରୁତା ପାଇଁ ହତ୍ୟା କରିଥିବା ଲିଖିତ ଅଭିଯୋଗ କଲେ ପରିବାର ଲୋକେ ଅଭିଯୁକ୍ତଙ୍କୁ ଗିରଫ କରି ଛାନଭିନ କରୁଛି ପୋଲିସ ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଘଟଣା ଦୁଇ ଗଣମାଧ୍ୟମ କର୍ମଚାରୀଙ୍କ ସମେତ ଚାରି ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଷୋହଳରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ବାଲେଶ୍ୱର ନିଖୋଜ ନାବାଳିକାଙ୍କ ମୃତଦେହ ଉଦ୍ଧାର ବାଲିଆପାଳ ଥାନା ଅଞ୍ଚଳରୁ ଶବ ଉଦ୍ଧାର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ସନ୍ଦେହ ଥାନାରେ ସମ୍ପର୍କୀୟ ମାମୁଁ ଅଟକ ତିନି ଦିନ ହେଲା ବିଷ୍ଣୁପ୍ରିୟାଙ୍କର ମିଳୁନଥିଲା ପତ୍ତା ଶେଷରେ ଆଜି କ୍ୟାବିନେଟ୍ ବୈଠକ ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିସି ଜରିଆରେ ବସିବ ମିଟିଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୋଇପାରେ ଆଲୋଚନା